ତାହେଲେ ସକାଳ ବେଳେ ଯିବା କିପରି ପ୍ରଭାତ ପାଇବ ପ୍ରଭାତ କିପରି ଆସେ ତାହେଲେ କିପରି ଆସିବ କବି ହେଲେ ଯଦୁମଣିଆ ଗୋଟିଏ ପଦ ଆସିବ ଗୋଟିଏ ପଦ କାହିଁକି ଗାଇବ
ପଚାରୁଛ ସଖା ସେତିକି କଣ ହୋଇଛୁ ଯାହା ସୋଳି ଥିଲେ ଫିଙ୍ଗି ଦେଲେ ଯେଉଁ ବସ୍ତ୍ର ଖଣ୍ଡିକ ପିନ୍ଧିଥିଲେ ତାଙ୍କୁ ବିଷ ଭଳିଆ ଲାଗୁଛି ତାକୁ ପକେଇ ଦେଇ ସଖୀ ଏତେ ସୁନ୍ଦର ହେଉଛି ନା ଦେଖିକି ସଖାଙ୍କ ମନ ଏ ସରେ ବସନ ବିଶ୍ୱାସ ସଖୀ କଣ ଭଲରେ ଚାଲି ଜାଣିଛି? ବିନା ଭଲରେ ଚାଲି ଜାଣିନି। ଖାଲି ପାଦ ଏପଟ ସେପଟ ପଡୁଛି। ହଁ
ତିନି ପାଞ୍ଚରୁ ଗଲି ସଖା ଭାରତୀ କରିଦବା ଏ ଗୀତ ଭାଷେ ଉଦ୍ୟାନ ଥଲ ଗୀତେ ଭାଷେ নদী বয়ে কড়া মলি রূপার সালাম বই প্রেরণ